ଅଷ୍ଟମତମ ବାର୍ଷିକ ଉତ୍ସବ ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ। କଳିଙ୍ଗ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଅଛି। ଆଜି ତାର ବାର୍ଷିକ ଉତ୍ସବ ଅଷ୍ଟମତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ଆମର ପାଳନ କରାଯାଉଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଆମର ଜନ୍ମଦିନ କରାଯାଏ ନିଜର, ସେମିତି ସ୍କୁଲ ବି ମୋର ଜନ୍ମଦିନ। ତେଣୁ ଏହି ଜନ୍ମଦିନରେ ଆମର ଯେତେକ ଅଭିଭାବକ ଅଛନ୍ତି ଆଉ ଯେତେକ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଖୁସି ମନେଇବା ପାଇଁ ତାଙ୍କର 2 ମାସ ହେଲାଣି ତାଙ୍କର ନାଚ ଗୀତ ସବୁ ଶିକ୍ଷା ଦିଆଯାଉଛି। ଆଉ ଶିଖିକି ବର୍ତ୍ତମାନ ତାଙ୍କର ଆଜି ଏଇ ମଞ୍ଚରେ ନାଚିବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ପିଲାମାନଙ୍କର ଯେଉଁ ଶିକ୍ଷା ସହିତ ଯେଉଁ କଳା ଅଛି ତାର ପ୍ରତିଭାକୁ ଆମେ ଉପରକୁ ନେବା ପାଇଁ ଏଇ ଗୋଟେ ମଞ୍ଚର ଆବଶ୍ୟକତା ଅଛି। ଯେଉଁ ଏଇ ମଞ୍ଚରେ ସେମାନଙ୍କ ପରଫର୍ମାନ୍ସ ଦେବେ ଆଉ ଭଲ କଲେ ସେ ନିଶ୍ଚିତ ଭାବେ ଓଡ଼ିଶା ପୁରୀଠାରୁ ରାଜ୍ୟ ଏବଂ ଦେଶରେ ନାଁ ସେ କରିପାରିବେ। ଏଇଠୁ ପାଠ ପଢ଼ନ୍ତୁ। ଏଇ ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ। ଏଇଠୁ ହେଉଛି ପାଠ ପଢ଼ନ୍ତୁ ଆଉ ମଣିଷ ହୁଅନ୍ତୁ, ଆମର ଲକ୍ଷ୍ୟ ହେଉଛି। कलिंग स्मार्ट स्कूल अष्टम वार्षिक उत्सव बड़ा खुशी लगिला पिलामानंकर प्रतिभा चयन एवं तांकर नृत्य गीत संगीत नहीं एवं तांकर गार्डियन माने मध्य बहुत इंस्पायर अच्छा। आम से कथा गोटे कथा जहाँ सबुठाई कहू आजिकल समय रे बड़ मनीष हवा अपेक्षा भल मनीष हबार आवश्यकता रही। पिलामानंकु यही शिक्षा दि जाऊ, नैतिक शिक्षा से परिवार रे से विद्यालय बा शिक्षानुष्ठान रे भल मनीष हबार संकल्प नौ, आचरण और उच्चारण भितर समानता रखू। जदि यह हो पार ताले आमर जमी प्रागैतिहासिक कालू बा इतिहास आम जमी आम सुनाम रखी भारत वर्षर से भाई आम आम ओडिया संस्कृति पुणी रुद्धिमंत कर।